ବାଲେଶ୍ୱରର ଇଣ୍ଡିଆନ୍ ଅଏଲ୍ର ଏଲ୍‌ପିଜି ବଟଲିଂ ପ୍ଲାଣ୍ଟରେ ଅଣଓଡ଼ିଆ ଅଧିକାରୀଙ୍କ ଆକ୍ରୋଶମୂଳକ ପଦକ୍ଷେପ ଯୋଗୁଁ ଗ୍ୟାସ୍ ଟାଙ୍କି ପରିବହନରେ ସମସ୍ୟା ଉପୁଜୁଥିବା ବେଳେ ସେମାନଙ୍କ ପ୍ରୋତ୍ସାହନରେ ବାହାର ରାଜ୍ୟର ଟ୍ରକ୍ ମାଲିକଙ୍କ ବଢ଼ି ଚାଲିଥିବା ଜୁଲୁମ କ୍ରମଶଃ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ଏହି କ୍ରମରେ ଚର୍ଚ୍ଚିତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦର୍ଶାଇ ରାଜସ୍ଥାନର 5 ଜଣ ଟ୍ରକ୍ ମାଲିକ ବଟଲିଂ ପ୍ଲାଣ୍ଟ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକଙ୍କୁ ଆକ୍ରମଣ ସହିତ ଜୀବନରୁ ମାରିଦେବାର ଧମକ ଦେବା ଘଟଣାକୁ ନେଇ ଶିଳ୍ପାଞ୍ଚଳ ଥାନାରେ ଅଭିଯୋଗ ହୋଇଛି। ବଟଲିଂ ପ୍ଲାଣ୍ଟ ଛାଡ଼ି ଚାଲିଯିବାକୁ ସେମାନେ ଧମକ ଦେଇ 2 ଜଣ ଟ୍ରକ୍ ମାଲିକଙ୍କୁ ଆକ୍ରମଣ କରିଥିବା ସଂଘର କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ବାମପଦାଠାରେ ଇଣ୍ଡିଆନ୍ ଅଏଲ୍ର ବଟଲିଂ ପ୍ଲାଣ୍ଟ ସ୍ଥାପନ ହେବା ବେଳେ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଗ୍ୟାସ୍ ଟାଙ୍କି ପରିବହନ ପାଇଁ ସୁଯୋଗ ଦେବା ନେଇ ପ୍ରତିଶ୍ରୁତି ମିଳିଥିଲା। ବଟଲିଂ ପ୍ଲାଣ୍ଟରୁ ବିଭିନ୍ନ ଅଞ୍ଚଳକୁ ଗ୍ୟାସ୍ ଟାଙ୍କି ପରିବହନ ପାଇଁ ପ୍ରାୟ 90ରୁ ଉର୍ଦ୍ଧ୍ୱ ଟ୍ରକ୍ ଆବଶ୍ୟକ ହେଉଥିବା ବେଳେ 2019ରେ ଟେଣ୍ଡର କରାଯାଇ ସ୍ଥାନୀୟ ଅଞ୍ଚଳର 20ଟି ଟ୍ରକ୍କୁ ପରିବହନ କାର୍ଯ୍ୟ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହା ବିରୋଧରେ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହ ପରିବହନ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରଖିଥିଲେ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ସହ ଇଣ୍ଡିଆନ୍ ଅଏଲ୍ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ମୋଟ 55ଟି ଟ୍ରକ୍କୁ 5 ବର୍ଷ ପାଇଁ ପରିବହନ କାର୍ଯ୍ୟାଦେଶ ଦିଆଯାଇଥିଲା। ସେତେବେଳେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଗଳା ବାଟ ଦେଇ ଅନ୍ୟ ରାଜ୍ୟର କିଛି ଟ୍ରକ୍କୁ ଗ୍ୟାସ୍ ଟାଙ୍କି ପରିବହନ କାର୍ଯ୍ୟରେ ନିୟୋଜିତ କରିଥିଲେ। 2024ରେ ପୁଣି ଥରେ ଜୁଲାଇ ମାସରେ ଟେଣ୍ଡର ଡକାଯାଇ ଏଥିରେ ମାତ୍ର 19ଟି ଟ୍ରକ୍ ଓ ପରେ ଆଉ 6ଟିକୁ ମିଶାଇ 25ଟି ଟ୍ରକ୍କୁ କାର୍ଯ୍ୟାଦେଶ ଦିଆଯାଇଛି। ଏହା ବିରୋଧରେ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସ୍ଥାନୀୟ ଅଞ୍ଚଳର 56ଟି ଟ୍ରକ୍କୁ ପରିବହନ କାର୍ଯ୍ୟାଦେଶ ଦେବା ଦାବିରେ ପ୍ଲାଣ୍ଟ ସମ୍ମୁଖରେ ଟ୍ରକ୍‌ଗୁଡ଼ିକ ଛିଡ଼ା କରାଯାଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଥିବା ସଂଘର କର୍ମକର୍ତ୍ତା ଜଣାଇଛନ୍ତି। ଏପରିକି ପୂର୍ବରୁ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ କାରଖାନା ଭିତରକୁ ଛଡ଼ାଯାଉନଥିବା ସେମାନେ କହିଛନ୍ତି। ଏହାର ଦିନକ ପରେ ରାଜସ୍ଥାନର କିଛି ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ନିଜକୁ ଟ୍ରକ୍ ମାଲିକ ଦର୍ଶାଇ ସ୍ଥାନୀୟ ଟ୍ରକ୍ ମାଲିକଙ୍କୁ ଆନ୍ଦୋଳନରୁ ଓହରିଯିବାକୁ ଧମକ ଦେଇଥିବା ସେମାନେ କହିଛନ୍ତି। 25ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ଟ୍ରକ୍ କିଣି ଗ୍ୟାସ୍ ଟାଙ୍କି ପରିବହନ ମାଧ୍ୟମରେ ପରିବାର ପ୍ରତିପୋଷଣ ପାଇଁ ଉଦ୍ୟମ ଚଳାଇଥିବା ବେଳେ ଇଣ୍ଡିଆନ୍ ଅଏଲ୍ର ଅଣଓଡ଼ିଆ ଅଧିକାରୀମାନଙ୍କ ଅତ୍ୟାଚାର ଦିନକୁ ଦିନ ଅସହ୍ୟ ହୋଇପଡ଼ୁଥିବା ସଂଘର କର୍ମକର୍ତ୍ତା କହିଛନ୍ତି। ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକଙ୍କୁ ପରିବହନ କାର୍ଯ୍ୟାଦେଶ ନ ମିଳିବା ପର୍ଯ୍ୟନ୍ତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହାତରେ ଜୀବନ ଚାଲିଗଲେ ବି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆସୋସିଏସନର ସଭାପତି ବସନ୍ତ କୁମାର ମହାନ୍ତି, ସମ୍ପାଦକ ସୂର୍ଯ୍ୟ କୁମାର ସାହୁ, ଉପଦେଷ୍ଟା ମାୟାଧର ପଣ୍ଡା, କାର୍ତ୍ତିକ ଚନ୍ଦ୍ର ମହାନ୍ତି, ସୂର୍ଯ୍ୟ ନାରାୟଣ ମହାନ୍ତି, ପଞ୍ଚାନନ ଦାସ, ରବି ନାରାୟଣ ପାଢ଼ୀ, ବିଶ୍ୱଜିତ ଘୋଷ, କୈଳାସ ଚନ୍ଦ୍ର ମହାପାତ୍ର, କ୍ଷୀରୋଦ କୁମାର ମଲ୍ଲିକ, ଭବାନୀ ଶଙ୍କର ସେଠୀ, ଶ୍ୟାମସୁନ୍ଦର ମହାନ୍ତି ପ୍ରମୁଖ ସଂଘର ସଦସ୍ୟଙ୍କ ସହ ବହୁ ଟ୍ରକ୍ ମାଲିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଟ୍ରାଇକ୍ ମାନେ ଆମର ସବୁ ନୂଆ ଗାଡ଼ି ଗୁଡ଼ା ସବୁ କାଟି ଦିଆଯାଇଛି, ଯାହାଦ୍ୱାରା ସେଗୁଡ଼ାଙ୍କର ବ୍ୟାଙ୍କ ଫାଇନାନ୍ସ ଅଛି। ଗୋଟେ ଗାଡ଼ି 25 ଲକ୍ଷ 30 ଲକ୍ଷ ଦାମ, ତେଣୁ ସେ ଗାଡ଼ି ଗୁଡ଼ା ଆମେ ସୁଝିବୁ କେମିତି? ତାକୁ ନ ସୁଝି ପାରିଲେ ତ ଆମେ ପୁରା ରାସ୍ତାରେ ଭିକାରୀ ହେଇଯିବୁ। ହଁ, ଟେଣ୍ଡର କରିଛନ୍ତି, ଆମେ ସବୁଠୁ କମ ରେଟ୍ରେ ପକେଇଛୁ। ଆମକୁ ଦିଆନି, ଆମକୁ ଖଣ୍ଡେ ଗାଡ଼ି ମାତ୍ର ଦିଆହେଇଛି। ହଁ, ଲରେନ୍ସ ବିଷ୍ଣୁ ରାଜସ୍ଥାନ ସେମାନେ 13ଟା ଗାଡ଼ି କହୁଛନ୍ତି ପାଇଛନ୍ତି ବୋଲି ସେମାନେ ଆସୁଛନ୍ତି, ଧମକ ଚମକ ଦଉଛନ୍ତି ଯେ ଆମ ଗାଡ଼ି ଆମେ ପଶେଇବୁ, ଜବରଦସ୍ତ ପଶେଇବୁ। କାଲି ଏବଂ ଆଣିକି ସେମାନେ ଜବରଦସ୍ତ ପଶେଇଥିଲେ। ଆମ ଟ୍ରାନ୍ସପୋର୍ଟ ଭାଇ ଦିଟାକୁ ମାରି ଦେଇଥାନ୍ତେ କାଲି, ଯାହା ହଉ ଭାଗ୍ୟ ବସନ୍ତି ମାନେ ବଞ୍ଚି ଯାଇଛନ୍ତି। ଖାଲି ହାତ ଗୋଡ଼ ଛିଡ଼ିଛି, ସେମାନେ ଡାକ୍ତରଖାନା ଯାଇକି ଟ୍ରିଟମେଣ୍ଟ କାଲି ହେଇଛନ୍ତି। ବର୍ତ୍ତମାନ ଆମର ଏଠି ଚାଲିଛି, ଆମ ଲୋକାଲ ବାଲାଙ୍କ ଗାଡ଼ି ଚାଲିଛି 100ଟି ଗାଡ଼ି ଚାଲିଛି, କିନ୍ତୁ ଆମକୁ ଗାଡ଼ି ମିଳିଛି ମାତ୍ର 19ଟା ଗାଡ଼ି। ତେଣୁ ଆମର ଡିମାଣ୍ଡ ଅଛି ଆମକୁ ଆଉ 22ଟା ଗାଡ଼ି ଦିଆଯାଉ। 28ଟା ଗାଡ଼ିର ଡିମାଣ୍ଡ ଥିଲା, 28ଟା ଗାଡ଼ିରୁ ସେମାନେ 6ଟା ଗାଡ଼ି ଆମକୁ ଦେଇଛନ୍ତି। ଆମର ଆଉ ଡିମାଣ୍ଡ ଅଛି 22ଟା ଗାଡ଼ି ଆମକୁ ଦେଇ ଦିଆଯାଉ। ପୂର୍ବରୁ କେମିତି ଚାଲିଥିଲା? ପୂର୍ବରୁ ଏଇଭଳିଆ ଗତ ଥର ଏଇଭଳିଆ ହେଇଥିଲା। ଆମ ଗାଡ଼ି ଲୋକାଲ ଗାଡ଼ିକି ସବୁ କାଟି ଦେଇଥିଲେ। କାଟିଦେବା ପରେ ଆମେମାନେ ଏଇ ଷ୍ଟ୍ରାଇକ୍ରେ ବସିଥିଲୁ। କଲେକ୍ଟର ପାଖରେ ଆମେ ଦୁଃଖ ଜଣେଇଲୁ, ନେତାଙ୍କ ପାଖରେ ଜଣେଇଲୁ। ଜଣେଇଲା ପରେ ସେମାନେ ଆମକୁ 40ଟା ଗାଡ଼ି ଦେଇଥିଲେ। ତାପରେ ସେମାନେ ବାହାର ରାଜ୍ୟର ଗାଡ଼ି ନେଇ ଚଲେଇଲେ। ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କ ଗାଡ଼ି କେଉଁଠୁ କଢ଼ାଯାଉ, ଯେ ଗାଡ଼ି ପଶି ଯିଏ 5ଟା ଗାଡ଼ି ତାଙ୍କୁ ବାହାର କରିଦିଆଯାଉ। ବାହାର କରି ଆମ ଗାଡ଼ି ଲୋକାଲ ଗାଡ଼ି ମାନଙ୍କ ଗାଡ଼ି ନିଆଯାଉ, ଆମର EMI ବି ଦେଇପାରିବା ଏବଂ ସୁରଖୁରୁରେ ପ୍ଲାଣ୍ଟ ଚାଲିବ। ଆମମାନେ ବନ୍ଦ ରହିଛୁ, ଆମମାନେ ଆଉ ଗାଡ଼ି ଚଲେଇବୁନି। ଆମ ଗାଡ଼ି এটা যেত থর টেন্ডর হুয়ে এমানকর গোটে বদমাসি বাহারে 5 বর্ষকু যে বাহারে টেন্ডর বাহারে এমান গোটে বদমাসি করন তাঙ্কর গোটে ভালো পলিসি সেমান করছন্তি। তাঙ্কর রিকোয়ারমেন্ট থিবো 70টা গাড়ি, এমানে টেন্ডর ডাকিবে 40টা।
30टा को एमाने पैसा पत्र नहीं कि ये सब भितरिया सब पुरांती ये सब इंडियन ऑयल सब थर एटा चले एथर एमाने 22टा टेंडर पड़ी लोकल गाड़ी 24 मसीहार गाड़ी 23 मसीहार गाड़ी आपन कहतु 5 वर्ष कौन गाड़ी ये सरी जाऊँगी कि तार लंगजिविटीटा सरकार नियम 15 वर्ष किंतु एमाने करुचंती कौन ना से 24 मसीहा गाड़ी को भी एमाने अलाउ करना बाहर राजस्थान रू गाड़ी आनी से भी पुणी कौन ना विष्णु लेखा अच्छी अच्छा से काली आसिले गाड़ी जबरदस्ती आम रेमुणार विधायक सदर विधायक एमाने स्ट्रिक्टली मना कले जिलापाल को एवं एसपी को जे आम जिते पर्यंत जिलापाल डीजीएम आसिक मीटिंग बैठक न समाधान न होती सेत पर्यंत आप गाड़ी भितर नेबे ना ता सत्वे से खाली जबरदस्ती 5टा गाड़ी पूरे देले आम 2टी मालिक एटी आम लोकल मालिक 2 जन को इंजर्ड कर बाबद थाना इंडस्ट्रियल थाना भी एफआईआर पड़ी तेणुक आम जिते पर्यंत एटी लोकल ट्रक मालिक एसोसिएशन तरफ पड़ा टेंडर गाड़ी फैसला न हो 22टा गाड़ी सेते पर्यंत ए प्लांट बंद रहिबो धमकपूर्ण से जी मालिक आसचंती से कहले जे मु लॉरेंस बिश्नोई रो लोक मु तेणुक तुमको बेस समय लगे ये आमको सामना करने आम से एनसीपी नेता को मारिचु आ सलमान खान को भी धमक दिखाई तुम जानी तेणुक यही हिसाब से धमक चमक देले आसिक ता सत्वे मैंने एफआईआर देइचंदी सरकार प्रशासन तार कौन पदक्षेप नौचंदी आगामी दिन तार समय कहब भयभीत हबार कथा भयभीत कर दे गले काली समाने काली कर दे गले 5टा गाड़ी जबरदस्ती 2टा मालिक को माने पड़ी इंजर्ड हेले पड़ी की चिपकी के पैंट शर्ट छिंडी जाईची तो या बाबू कोन पदक्षेप न नेले हम टोटल इंडियन ऑयल बंद हबो स्ट्राइक हबो एटी पूरा बंद रहइबो बटलिंग प्लांट ट्रांसपोर्टिंग अपन करि परिबे नहीं जते पर्यंत समाधान न होईची एटू गोटे सिलिंडर भी जीवार नहीं या बाबू जो कस्टमर सिलिंडर पाइबेनी बा जा भी असुविधा सेटा तार प्रशासन बुझिबे कंपनी कर्तृपक्ष बुझिबे से माने इंडियन ऑयल रो तांको डीजीएम जीएम जो अछंती से माने बुझिबे एटी आज्ञा जमी जगह जाइछि आम लोकल लोक आम माटी ऊपर प्लांट होइछि आम अंचल लोकंकर जमी जगह जाइकी ए प्लांट तैयारी होइछि तो आम से उपकृत होबुनी तो बाहर लोक उपकृत हे एटा कौन आपन जाइकी बाहर टेंडर पकईकी धरतु आपन केमती टर्चर करेंगे से अन्य स्टेट रे